ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ ଏହି ବାସ୍ତୁ ଟିପ୍ସ, ସୁଖରେ ବିତିବ ଜୀବନ। ବାସ୍ତୁଶାସ୍ତ୍ର ଅନୁଯାୟୀ ସକାରାତ୍ମକ ଶକ୍ତି ଘରେ ବଜାଇ ରହିଲେ ପରିବାର ସଦସ୍ୟ ହସ ଖୁସିରେ ରୁହନ୍ତି। ଫଳରେ ମା ଲକ୍ଷ୍ମୀ ଘରେ ବାସ କରନ୍ତି, ଯେଉଁଥିପାଇଁ ଘରେ ବାସ୍ତୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ। ବାସ୍ତୁଶାସ୍ତ୍ରର କିଛି ବିଶେଷ ଟିପ୍ସ ଘରର ସୁଖ ସମୃଦ୍ଧି ବଢ଼ାଇଥାଏ। ପରିବାରର ସୁଖ ସମୃଦ୍ଧି ପାଇଁ କିଛି ବାସ୍ତୁ ଟିପ୍ସ ଜାଣନ୍ତୁ। ପରିବାରରେ ସୁଖ ଓ ସମୃଦ୍ଧି ପାଇଁ ବାସ୍ତୁ ଟିପ୍ସ ଗୁଡ଼ିକ ହେଲା, ବାସ୍ତୁଶାସ୍ତ୍ର ଅନୁଯାୟୀ ରୋଷେଇ ଘରେ କିମ୍ବା ବାଥରୁମ୍ରେ ଥିବା ଟେପ୍ରୁ ପାଣି ହେଉଛି ଗଳିବା ମାନେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯଦି ଆପଣ ଟେପ୍ଟା ବନ୍ଦ କରିଦେଇଛନ୍ତି, ତଥାପି ସେଥିରୁ ପାଣି ବହୁଛୁ, ସେଇଟା ବହୁତ ଦୁର୍ଭାଗ୍ୟଜନକ। ଯଦି ଏହା ଘଟେ, ତେବେ ମାନେ ଆର୍ଥିକ କ୍ଷତି ହୁଏ। ତ ସେଥିପାଇଁ ଆପଣ ତୁରନ୍ତ ଟେପ୍କୁ ବଦଳାଇ ଦେବା ଦରକାର। ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ତୁଳସୀ ଗଛ ଲଗାଇଲେ ଘରେ ସୁଖ ଏବଂ ଶାନ୍ତି ରହିଥାଏ। ଏଥିସହିତ ଘରେ କୌଣସି ବିବାଦ ଓ ଅସୁବିଧା ରହେ ନାହିଁ। ବାସ୍ତୁ ଅନୁଯାୟୀ ଶୋଇବା ଘରରେ ଦର୍ପଣ ଦେଖିବା କିମ୍ବା ଏଥିରେ ନିଜର ଛାୟା ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାର କାରଣ ହେଉଛି, ଏହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଖରାପ କରିଦେଇଥାଏ। ମାନେ ଆପଣ ଯେତେବେଳେ ବେଡ଼୍ରେ ଶୋଇଥିବେ କି ଆପଣଙ୍କ ପ୍ରତିବିମ୍ବଟା ସେ ଅଇନାରେ ଦେଖାଯିବ, ତାହା ବହୁତ ଦୁର୍ଭାଗ୍ୟଜନକ। ଶୋଇବା ପରେ ଯଦି ଶଯ୍ୟା ସାମ୍ନାରେ ଦର୍ପଣ ଅଛି, ତେବେ ଶୋଇବା ପୂର୍ବରୁ ଏହାକୁ ଘୋଡ଼ାଇ ଦେବା ଉଚିତ। ଗୋଟେ କପଡ଼ାରେ ତାକୁ ଭଲ ଭାବରେ ଘୋଡ଼ାଇ ଦେବେ, ତାପରେ ଶୋଇବା ପାଇଁ ଯିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଉତ୍ତର ପୂର୍ବ ଦିଗରେ ଏକ କାଚ ବୋତଲରେ ଲୁଣ ରଖିବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧି ଆସିଥାଏ। ଏହା ସହିତ ଟଙ୍କା ଆସିବାର ବାଟ ମଧ୍ୟ ଖୋଲି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ସପ୍ତାହରେ କିଛି ଦିନ ପାଣିରେ ଲୁଣ ମିଶାଇକି ହେଉଛି ଘର ପୋଛିଲେ ବହୁତ ମାନେ ଶୁଭ ହୋଇଥାଏ। ତାହା ପ୍ରତ୍ୟେକ ମାନେ ସପ୍ତାହରେ ଯଦି ଆପଣ ଡେଲି କିଛି ନ ପୋଛି ପାରୁଛନ୍ତି, ସପ୍ତାହରେ ଗୋଟେ ଦିନ ନିହାତି ମାନେ ଘର ପୋଛିବା ପାଣିରେ ଟିକେ ଲୁଣ ପକାଇକି ପୋଛା ମାରନ୍ତୁ। ଏହା କରିବା ଦ୍ୱାରା ସକାରାତ୍ମକ ଶକ୍ତି ଘରେ ରହିବା ସହିତ ବାସ୍ତୁ ତ୍ରୁଟି ଦୂର ହୋଇଥାଏ। ତେବେ ଗୁରୁବାର ଦିନ ଘରେ ଲୁଣ ପାଣିର ପୋଛା ଲଗାନ୍ତୁ ନାହିଁ। ଗୁରୁବାରକୁ ଛାଡ଼ି ଦେଇକି ଆଉ ସବୁଦିନ ଲୁଣ ପାଣିରେ ପୋଛା ଲଗାଇ ପାରିବେ।